ଦିନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ନଭେମ୍ବର ମାସ ମଧ୍ୟ ଶେଷ ହେଉଛି। ହେଲେ କଟକ ସହରରେ ଥମୁନି ମଶାଙ୍କ ଉପଦ୍ରବ, ବିଭିନ୍ନ ଜାଗାରେ ବିଭିନ୍ନ ଅଞ୍ଚଳକୁ ଯାଆନ୍ତୁ ମଶାଙ୍କ ଉତ୍ପାତ ମଧ୍ୟ ଅଧିକ ବଢ଼ିଯାଇଛି। ଲୋକମାନେ ମଧ୍ୟ କୋଟି ନା କୋଟି ଅସ୍ତବ୍ୟସ୍ତ ହେଲେଣି। ସେହି ପରିପ୍ରେକ୍ଷୀରେ ଆଜି କଟକ ମାନକ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର କର୍ପୋରେଟର ତଥା 26 ନମ୍ବର ୱାର୍ଡ କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଉଛି। ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ମଶାରୀ ଟାଙ୍ଗିକି ହାତରେ ମଶାବତୀ ଧରିକି ସେମାନେ ଏହି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଏବଂ ଯେଉଁପରି ଭାବରେ କଟକରେ ମଶା ନିପାତ କରିବା ପାଇଁ ଆରମ୍ଭରୁ ଯେତେବେଳେ କାଉନସିଲ ଗଠନ ହେଲା, କଟକ ମାନକ ନିଗମ ମେୟର ଯେତେବେଳେ ଘୋଷଣା ମଧ୍ୟ କରିଥିଲେ, କଟକ ସହର ପ୍ରଥମ ପ୍ରାଥମିକତା ତାଙ୍କର ରହିବ ଯେ ସହରରୁ କେମିତି ମଶାକୁ ସେ ନିପାତ କରିବ, ଅର୍ଥାତ୍ କଟକ ସହରରେ କଟକ ସହରକୁ ମଶାମୁକ୍ତ କେମିତି କରାଯିବ ସେ ନେଇକି ଯେତେବେଳେ ସେମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାହିଁକି ସଠିକ ଭାବରେ ପାଳନ ହୋଇପାରିଲା ନାହିଁ। ଶୀତ ଦିନ ମଧ୍ୟ ଆରମ୍ଭ ହୋଇଯାଇଛି, ନଭେମ୍ବର ମାସ ମଧ୍ୟ ଶେଷ ହେବ, କିନ୍ତୁ ମଶା ଦାଉରୁ ଯେପରି ଭାବରେ କୋଟି ନା କୋଟି କଟକ ସହରବାସୀ ରକ୍ଷା ପାଇପାରୁନାହାନ୍ତି ବୋଲି ଯାହାକି ବିଜେପି କର୍ପୋରେଟର ବା 26 ନମ୍ବର ୱାର୍ଡ କର୍ପୋରେଟର ଅଭିଯୋଗ ମଧ୍ୟ କରୁଛନ୍ତି, ଯାହାକୁ ନେଇକି ସେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। କୃତ୍ରିମ ଦୃଷ୍ଟିରେ ଯେପରି ଭାବରେ ସେମାନେ ହାତରେ ମଶାବତୀ ମଧ୍ୟ ଧରିଛନ୍ତି, ତା ସହିତ ମଶାରୀ ମଧ୍ୟ ସେମାନେ ଟାଙ୍ଗିଛନ୍ତି ଏବଂ ମଶାରୀ ଟାଙ୍ଗିକି ହାତରେ ମଶାବତୀ ଧରିକି ଏହି ଅଭିନବ ଢଙ୍ଗରେ ସେମାନେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ଯିବା, ଆଲୋଚନା ମଧ୍ୟ କରିବା, ସେ ପ୍ରକୃତରେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ରହୁଛି, ସେ କ'ଣ ତାଙ୍କର ଦାବି ସବୁ ରହିଛି, ଗଗନବାବୁ କ'ଣ ହୋଇଛି। ଆପଣ ଯେହେତୁ ଆଜି ଆପଣମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଦାବି ସବୁ କ'ଣ କ'ଣ ରହୁଛି ଆପଣ? ପ୍ରଥମ କଥା ଆପଣ ଜାଣିଥିବେ ଆଜ୍ଞା, କଟକ ସହରରେ ଏଥର ରେକର୍ଡ ସଂଖ୍ୟକ ମଶା ହୋଇଛନ୍ତି। କଟକରେ ପୂର୍ବରୁ ଏମିତି କେବେ ମଶା ଦେଖିବାକୁ ମିଳିନଥିଲା। ଇଏ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛି କଟକ ମହାନଗର ନିଗମ ପ୍ରଶାସନ ଏବଂ ମେୟର, କାରଣ ମେୟର ଯେତେବେଳେ ପ୍ରଥମ ନିର୍ବାଚିତ ହୋଇକି ଆସିଥିଲେ ତାଙ୍କର ପ୍ରଥମ ମୂଳ ଉଦ୍ଦେଶ୍ୟ ଥିଲା କଟକରୁ କିଭଳି ଭାବେ ମଶାମାନଙ୍କର ନିପାତ ହେବ। କୁଆଡ଼େ ଗଲା ସେ ସୁଭାଷ ବାବୁଙ୍କ ମଶା ପ୍ରୀତି, କୁଆଡ଼େ ଗଲା? ମଶାମାନେ କଟକ ସହରରେ ଏତେ କେବେ ହୋଇନଥିଲେ, ତାଙ୍କ ସମୟରେ ଏତେ ମଶା ଦେଖାଯାଉଛନ୍ତି ଏବଂ ଯେତେବେଳେ ନୂଆ ନୂଆ ନିର୍ବାଚିତ ହୋଇକି ଆସିଥିଲେ ସେତେବେଳେ କିଛି ପରିମାଣରେ ମଶା ତେଲ ଡିଷ୍ଟ୍ରିବ୍ୟୁଟ୍ ହୋଇଥିଲା। କଟକବାସୀ ଭାବିଥିଲେ କି ନାହିଁ ପ୍ରକୃତରେ କିଛି ମାତ୍ରାରେ କଟକରେ ମଶାର ଲୋପ ହେବ, କିନ୍ତୁ ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ଘୋଷଣା ହେଲା। ଆପଣ ଜାଣିଥିବେ କଟକରୁ ଆପଣ ଘରୁ ବାହାରନ୍ତୁ, ଘରେ ବାହାରେ ଜଳଖିଆ ଖାଇଲା ବେଳେ ବସ୍ରେ ଅଟୋରେ ଟ୍ରକ୍ରେ ଆପଣ କାହାକୁ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ମଶାକୁ ଦେଖିବାକୁ ପାଇବେ। କଟକରେ ଅବିକା ନାହିଁ ନଥିବା ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି ଏବଂ କଟକବାସୀ ଏ ମଶାର ଏତେ ମାତ୍ରାରେ ପ୍ରାଦୁର୍ଭାବ ବଢ଼ିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କଟକ ସହରରେ ଯେମିତି ମୋର 26 ନମ୍ବର ୱାର୍ଡ, ମୋ ୱାର୍ଡରେ କିଛି ଗତ କିଛି ବର୍ଷ ପୂର୍ବେ ବୋଧେ ଡେଙ୍ଗୁର ରେକର୍ଡ ସ୍ଥାନ ଗଠନ ହୋଇଥିଲା ମୋ ୱାର୍ଡରେ ଏବଂ ମୋ ୱାର୍ଡରେ ମଧ୍ୟ ଏବେ ଗୋଟେ 2 ମାସ ତଳେ ଗୋଟେ ପିଲା ଡେଙ୍ଗୁରେ ମଧ୍ୟ ଜୀବନ ହାରିଛି। କଟକବାସୀ ଏବଂ ଆଙ୍କ ଉପରେ ଆଉ କ'ଣ ଭରସା କରିବେ, କଟକରେ ଏତେ ମାତ୍ରାରେ ଆଜ୍ଞା ମଶା ହୋଇକି ଅଛି। ମୁଁ ଭାବୁଛି ଯଦି ଆଙ୍କର ଆନ୍ତରିକ ଇଚ୍ଛା ଥାଆନ୍ତା, କଟକ ପ୍ରତି କିଛି ମାତ୍ରାରେ ଭଲ ପାଇବା ଥାଆନ୍ତା, ତେବେ ମଶା ପାଇଁ ମାନେ ଗୁରୁତର କିଛି ପଦକ୍ଷେପ ଗ୍ରହଣ କରିଥାନ୍ତେ। ଆମେ ସୂଚାଇ ଦେଉଛୁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ମେୟରକୁ, ଯଦି ଏ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ ନ କରିବେ ତେବେ ଆଗକୁ ଏ ଆନ୍ଦୋଳନ ଉଚିତ ମାତ୍ରାରେ ତାଙ୍କୁ ଜବାବ ଦେବ ଏବଂ ଆଜି ଆମେ କଟକ ମହାନଗର ନିଗମରେ ବାହାରେ ବସିଛୁ, ଆଗକୁ ଧସେଇ ପଶିବୁ ଏବଂ ତାର ପାଇଁ ଟୋଟାଲି ଦାୟୀ ହେବେ ସୁଭାଷ ଭାଇ। ଯେତେବେଳେ ଆପଣମାନେ କର୍ପୋରେଟର ଅଛନ୍ତି, ଯେତେବେଳେ କାଉନସିଲ ବୈଠକ ମଧ୍ୟ ହେଉଛି, ସେତେବେଳେ ଆପଣମାନେ ଦାବି ମଧ୍ୟ ଜଣାଉଛନ୍ତି ଯେ ମଶା ନିପାତ ପାଇଁ କ'ଣ ସବୁ ପଦକ୍ଷେପ ନେଉଛି, ଉତ୍ତର କ'ଣ ମିଳୁଛି ଆପଣମାନଙ୍କ ସହିତ? ପ୍ରଥମ କଥା ହେଉଛି 2 ମାସ କାଳ ମଶା ତେଲ ବନ୍ଦ ଥିଲା ଆଜ୍ଞା, ମଶା ତେଲ କୋଉଠି ପଡ଼ୁନଥିଲା। ତାପରେ ଯେତେବେଳେ ମଶା ତେଲ ଏବେ ପଡ଼ିବା 8 ଦିନ ହେବ ଆରମ୍ଭ ହୋଇଛି, ଆପଣ ଆଜିକି ମିଶାଇଲେ 2 ଦିନ ହେବ, ଏବେ ମଶା ତେଲ ମଧ୍ୟ ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ତାଙ୍କୁ ଚାକିରିରୁ ବିଦାୟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ସେଥିପାଇଁ 2 ଦିନ ହେଲାଣି, 8 ଦିନ ହେଲା ମଶା ତେଲ ପଡ଼ିଲା, କିନ୍ତୁ 2 ଦିନ ହେଲା ଅବିକା ମଶା ତେଲ କଟକରେ ବନ୍ଦ। ଆମେ ବାରମ୍ବାର ବହୁ କର୍ପୋରେଟର ଏ ଦିଗରେ ପ୍ରଶ୍ନ କରିଛନ୍ତି କାଉନସିଲରେ, କିନ୍ତୁ ଉତ୍ତର କାହାକୁ ମିଳିନି। ଗୋଟିଏ ଜିନିଷ, ମଶା ତେଲ ଆସିଛି, ମଶା ତେଲ ପଡ଼ିବ, ସେ ମଶା ତେଲ ଆସିବା ଏବଂ ପଡ଼ିବାରେ ସୀମିତ। କଟକରେ ମଶାମାନଙ୍କର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ମଶା ତେଲ ପଡ଼ିବା ଏବଂ ଶୀତ ଦିନ ଯେହେତୁ ରହିଛି, ବୁଷ୍ କଟିଂ ହେବା ସହିତ ମଶା ଧୂଆଁ ମଧ୍ୟ ଛାଡ଼ିବାର ମଧ୍ୟ ବ୍ୟବସ୍ଥା ରହିଛି, ଯେକି ପ୍ରତିବର୍ଷ ମଧ୍ୟ ହେବାର ଯାହା ଯୋଜନା ମଧ୍ୟ ପୂର୍ବରୁ ମଧ୍ୟ ହେଉଥିଲା, ଏ ବର୍ଷ କାରଣ ସେଟା ସେ ଆଖି ଦୃଶ୍ୟ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁନି। ମଶା ତେଲ ତ ଦୂରର କଥା ଆଜ୍ଞା, ଯୋଉ ମଶା ଧୂଆଁ କଥା ଆପଣ କହିଲେ ସେ ମଧ୍ୟ ନୁହେଁ, ବୁଷ୍ କଟିଂ ଯାହା ଦଶହରା ପୂର୍ବରୁ ହୋଇଥିଲା ଏବେ ବୁଷ୍ କଟିଂ ହେଉନି। ବୁଷ୍ କଟିଂ ହେଲେ କାରଣ ଯୋଉ କଟକ ସହରରେ ଏମିତି ବହୁ ଜାଗା ଅଛି ଅଳିଆ ଆବର୍ଜନାରେ ଗନ୍ଧ ହେଇକି ଅଛି, ସେ ଜାଗାରେ ଯଦି ଆମେ ଉଚିତ ପଦକ୍ଷେପ ଗ୍ରହଣ ନ କରିବା ମଶା ତେଲ ସେ ଜାଗାରେ ମଧ୍ୟ ପଡ଼ିବା ନିହାତି ଦରକାର। କେବଳ ଆମେ ନାଳରେ ପକେଇଲେ ମଶା ହେବେନି ସେ ନୁହେଁ, ଆମକୁ ଯଦି କଟକରୁ ମଶାକୁ ନିପାତ କରିବାର ଅଛି ତେବେ ମୁଁ ଭାବୁଛି କଟକ କର୍ତ୍ତୃପକ୍ଷ ମହାନଗର ନିଗମର କର୍ତ୍ତୃପକ୍ଷ ଏକ ବିଶେଷ ଭାବେ ଏକ କମିଟି ଗଠନ କରୁ ଏବଂ କଟକ
68 वार्ड भितर दुई दिन भितर यार गोटे केमिति प्रादुर्भाव पड़ एवं मशार निपात कटक महानगर निगम तरफ एक कमिटी गठन ही दुई दिन भितर जमी कटक सारा पड़ तेल मुझुच किसी मात्र लोक आश्वस्ति लाभ करेंगे और कटक किसी मात्र मशा मान दुर्भावर प्रादुर्भाव कम ढंग से प्रतिबद्ध आज कले पूरा दावी को जनवा मशारी टांगी हाथ में मशावती धरती अभिनव ढंग से प्रतिवाद कर्णपात करेंगे सीएमसी कर्तृपक्ष मेयर आज्ञा 100% करेंगे कहीं करें करने बाध्य आज आज्ञा मशावती धरीचु जदि आगामी दिन में सी उचित पदक्षेप न ने आम आज्ञा कटकवासी को हाथ पते भिक मागू भिक मागिकी मशा बुस्टर जो आम किणा हुए मशा तेल पकेवाई और मशार जो सिस्टम अच्छी मशा धुआं आम लोकंठ कंट्रीब्यूशन करी अंचल बचा उचित अधिकार दबूरी पैसा सुरक्षा दबू जो धर्मदा सहित अधिक आलोचना करते 26 नंबर वार्ड कॉर्पोरेटर गगन जहां कि दावी रही बारंबार कहुच सीएमसी मशा तेल पकेवा कथा कहुच्छे मशा धुआ छाणी कथा कहुच्छे बुथ कटिंग कथा कहु जेहतु दीर्घ दिन धरी बंद होरवासी अस्तव्यस्त हो पड़े मशा कहीं मशा दाऊ कि रक्षा पाए से कौन ठोस पदक्षेप कटक मानव निगम पक्ष जहाद्वारा कि बारंबार अभियोग लोक आसर स्थानीय कॉर्पोरेटर मान कॉर्पोरेटर मैंने प्रति जवाब जेहेतु सीएमसी तेल दौन सठिक भाव में धुआ जो मत छाड़ा छाणु जहाद्वारा कि मशा दारू कटक सहरवासी मैंने रक्षा पाई एवं अस्तव्यस्त अनेक जगार डेंगू व्यापला तो इति कटक महानगर निगम कर्तृपक्ष मेयर बा कटक महानगर निगम पूरा कर्तृपक्ष के सजग के गुरुतर भाव में ना तो समय कह कटक जर्नालीस्ट अंजन मल्लिक इमरान खान अर्गस्ट।